तुझ्या बिनलो भूली प्रेम ଭଲ ପାଇବା ଏସବୁ ନାଟକ ଉପନ୍ୟାସରେ ଯେମିତି ଲାଗେ ବାସ୍ତବରେ ଠିକ୍ ସେମିତି ନୁହଁ। ମୁଁ ତୋ ପରିକୁ ଗୋଟେ ନଡ଼ିଆ ବସ୍ତ୍ର ଗରିବ ଛୋଟ ଘର ଯୋଗୁଁ ଭଲ ପାଇବି ଯେ ସେ ମୋତେ ଛାଡ଼ିଦବ ମୋତେ ଧୋକା ଦବ ଆଉ ତାପରେ ମୁଁ ଦିନ ରାତି ବସିଲେ ବିନା ହଇରାଣ ହେଇବନି। ସେ ତ ବଡ଼ ଭାଇ ଯଦି ସାରା ବଳକୁ ସମ୍ମାନ ଧରିନି ସାରା ବଳିର ମତ ବଳକୁ ଲୁକେ ନ କରି ପବିତ୍ର ପେଟରୁ ଘୁଷାଡ଼ି ଘୁଷାଡ଼ି ମାଡ଼ ମାରି କରେ ତାକୁ ଭାଇ ନୁହଁ ଗୋଟେ ପାଗଳ କୁହାଯାଏ ପାଗଳ। ଆଉ ଗୋଟେ ପାଗଳକୁ ଭାଇର ମର୍ଯାଦା ଦେବା ଅନ୍ତତଃ ମୋ ଦ୍ୱାରା ସମ୍ଭବ ନୁହଁ। କ'ଣ କହିଲ? କ'ଣ କହିଲି ସେ ପାଗଳ? ଆରେ ତତେ ଏରିତ୍ର ଏତେ କରିଛି କିଏ? ତତେ ପାଠ ଶାଠ ପଢ଼େଇ ମଣିଷ କରିଛି କିଏ? ତୋ ସୁଖ ଦୁଃଖରେ ତୋ ପାଖରେ ଛିଡ଼ା ହେଇଛି କିଏ? ବଡ଼ ଭାଇ ହେଇ ବାପ ପରି ତୋ ପାଖରେ ଛିଡ଼ା ହେଇଛି କିଏ? ସେଇଟା ତା କର୍ତ୍ତବ୍ୟ ଥିଲା। ତାପରେ ତୋର କ'ଣ କିଛି କର୍ତ୍ତବ୍ୟ ନାହିଁ? ତା ନାହିଁ। ବଡ଼ ଭାଇର କଥା ମାନିବା ତୋର କ'ଣ କର୍ତ୍ତବ୍ୟ ନୁହେଁ? ଠିକ୍ ଅଛି ମୁଁ ତମମାନଙ୍କ କଥା ମାନିନେବି ହେଲେ ତମେ କ'ଣ ମୋତେ ଗୋଟେ ରଜା ଘରେ ବାହା ଦେଇ ପାରିବ? ଆରେ ରଜା ଘରେ ଛାଡ଼ ଅକ୍ଷର ପୁଣି ପୁଅଟେ ମୋ ପାଇଁ ଘର କରିଦେଇ ପାରିବ? ସୋମୁ ଅକ୍ଷରକୁ ବାହା ହେବି। ଅସମ୍ଭବ। କାହିଁକି ଅସମ୍ଭବ? ସେ କଥା ମୁଁ କହିପାରିବିନି। ମୁଁ କହୁଛି ଶୁଣ ରାଜା ମନା କରୁଛି ମାନେ ତୋର ସେଠି ବାହାଘର ହେଇପାରିବନି। ତୁ ତ କହିବୁ ନା। ଆରେ ତୁ କ'ଣ ଜାଣିଛୁ ଭଲ ପାଇବା କ'ଣ ସମ୍ପର୍କ କ'ଣ? ସେତିକି ଯଦି ଜାଣିଥାନ୍ତୁ ତାହେଲେ 50% ତୋ ସ୍ୱାମୀ ଠାରୁ ଭଲ ଜାଣିଥାନ୍ତୁ। ଯେମିତି ସ୍ୱାମୀ ହେଇପାରିବୁ ତା ପାଇଁ ମୁଁ ଭଲ ପାଇବାକୁ ପୁଣି ପାରିବିନି। ପାରିବୁନି? ଅଳ୍ପ ପାରିବୁ। ମୁଁ ସେ ଟଙ୍କା ସହିତ ତୋ ବାହାଘର କରିଦେବି। ଦରକାର ପଡ଼ିଲେ ତୋ ଗୋଡ଼ ହାତ ବାନ୍ଧି ଘରେ ଫୋପାଡ଼ି ଦେବି। ଆଉ ଅବଶ୍ୟ କହିଲେ ଏଠି ତୋ ତଣ୍ଟି ଯିବି ଶେଷ କରିଦେବି। ମୁଁ ଶୁଣିଛି ସେଇଟା ଗୋଟେ ବେଶ୍ୟାସକ୍ତ ପୁରୁଷ। ଭଗବାନ ସେତେବେଳେ ପଥର ହେଇଯାନ୍ତି ଯେତେବେଳେ ତାଙ୍କ ହାତ ତିଆରି ମଣିଷ ନିଜ ଇଚ୍ଛାରେ